ବଲିଉଡ୍ର ଅଭିନେତାମାନଙ୍କୁ ଘାରିଛି କରୋନା ଚିନ୍ତା। ଗୋଟିଏ ପରେ ଗୋଟିଏ ଅଭିନେତା ଓ ଅଭିନେତ୍ରୀ କରୋନାରେ ଛନ୍ଦି ହେବାରେ ଲାଗିଛନ୍ତି। କରୋନା କବଳରେ ବର୍ତ୍ତମାନ ବଲିଉଡ୍ର ଆକ୍ସନ୍ ଷ୍ଟାର ଖିଲାଡ଼ି ବୟ ଅକ୍ଷୟ କୁମାର। ଏନେଇ ଅକ୍ଷୟ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି, ସେ ନିଜକୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିଛନ୍ତି। ତାଙ୍କ ସହ ମିଳାମିଶା କରିଥିବା ଲୋକେ ଅତିଶୀଘ୍ର ନିଜ ନିଜର ନମୁନା ପରୀକ୍ଷା କରାଇ ନେବାକୁ ସେ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ସମସ୍ତ ଗାଇଡ୍ଲାଇନ୍ ମାନି ସେ ନିଜର ଚିକିତ୍ସା ଜାରି ରଖିଛନ୍ତି। ଅକ୍ଷୟ ଅଯୋଧ୍ୟାରେ ଚାଲିଥିବା ରାମସେତୁ ଫିଲ୍ମର ସୁଟିଂରେ ବ୍ୟସ୍ତ ରହିଥିବା ବେଳେ ତାଙ୍କଠାରେ ଲକ୍ଷଣ ଦେଖାଦେଇଥିବାରୁ ସେ ନିଜର ଟେଷ୍ଟ କରାଇଥିଲେ, ତେବେ ସେ କରୋନା ପଜିଟିଭ୍ ହୋଇଥିବାରୁ ଫିଲ୍ମର ସୁଟିଂ ଅଧାରେ ଅଟକି ଯାଇଛି। ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ୍।